से बेंगलोर रे पहुँची गली। एठी देखंतु ट्रेन लो उल्लै पड़ची आउ एटा लास्ट तार ସେଥିପାଇଁ ଆଉ ଓହ୍ଲେଇକି ଏଠି ବସିଛି। ଏଠି ସବୁ ଲୋକ ଯାଉଛନ୍ତି କିନ୍ତୁ ମୁଁ ଯାଇନାହିଁ କାହିଁକି ନା ଲଗେଜ ଅଛି ନେଇକି ଯାଇପାରିବିନି। ଇଏ ପୁରା 7 ନମ୍ବରରେ ଲଗେଇଛି ପ୍ଲାଟଫର୍ମରେ। ଆଉ ଏଠି ଦେଖନ୍ତୁ କେତେ ଦିନ ପରେ ଦେଖିଛନ୍ତି କେତେ ଖୁସିରେ ଦୌଡ଼ିଛନ୍ତି ନେବା ପାଇଁ ଆସିଛନ୍ତି ତ ସେଥିପାଇଁ ଏତେ ଖୁସି। ଏଠି ଲିଫ୍ଟରେ ଆସୁ ଆସୁ ଗୋଟେ ବ୍ୟାଗ୍ ଆସିଛି ଆଉ ଗୋଟେ ବ୍ୟାଗ୍ ଦେଖନ୍ତୁ ତଳେ ରହିଯାଇଛି। ପୁଣି ଏପଟେ ଯାଇକି ଘୁରିକି ଆଣିବା ପାଇଁ ତାକୁ ପଡ଼ିଲା। ଆଣି ସାରି ଆମେ ଆସିଲୁ ଷ୍ଟେସନ ବାହାରେ। ଜଲ୍ଦି ଏଠି ଓଲା ବୁକ୍ ହେଉନଥିଲା, ବହୁତ ଟାଇମ୍ ଠିଆ ହେବା ପାଇଁ ପଡ଼ିଲା। ଅଟୋ ଭଡ଼ା ପ୍ରାୟ 700 ଦିଅ 1000 ଦିଅ କହୁଥିଲେ, ସେଥିପାଇଁ ବହୁତ ଟାଇମ୍ ପରେ ଓଲା ବୁକ୍ ହେଲା। ହେଇସାରିବା ପରେ ଏଠି ଆମେ ବସିଲୁ। ବସି ସାରିଲା ପରେ ଏଠି ଅନ୍ଧାର ଥିଲା ଗାଡ଼ି ଭିତରେ। ଆସି ପହଞ୍ଚି ଗଲୁ ରୁମ୍ ପାଖରେ। ଏଠି ଛୁଆଟା ଦେଖୁ ଦେଖୁ ମୋତେ କହୁଛି କି ଆଣ୍ଟି ତମେ କେତେ ଦିନ ରହିଗଲ, ସେଥିପାଇଁ ତାଙ୍କୁ ଏଠି ରୁମ୍ ପହଞ୍ଚି ଗଲୁ। ରୁମ୍ ଭିତରେ ଏବେ ଫ୍ରେଶ୍ ହେଇକି ଖିଆ ପିଆ କ'ଣ ରୋଷେଇ କରୁଛନ୍ତି ଦେଖିବା। ବାଏ ବାଏ, କାଲି ଦେଖାହେବା।